ଚାଲେ ରେ କ୍ୟାମ୍ପସ୍ ପାଇଁ ବେଷ୍ଟ ଅଫ୍ ଲକ୍ ସାଙ୍ଗ। ସୋ ଏଇ ଭିତରେ ଚାଲିଛି ଇଣ୍ଟରଭ୍ୟୁ, ଏଇ ଭିତରେ ଗୋଟେ ପିଲା ଯାଇଛି ଆଉ ଗୋଟେ ପିଲା ଆଉ ସେ ଉଠେ ୱେଟ୍ କରୁଛନ୍ତି ତାଙ୍କର। ଟାଇମ୍ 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 ଟୋଟାଲ 8:30 ହେଲା ହେଲେ ଆମେ କ'ଣ କଲେଜରେ ଅଛୁ, କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି, ଏତିକି ପିଲା ଅଛୁ ଆମେ ଏଇନା ଫାଇନାଲ, ସବୁ ପିଲା ପଳେଇଲେଣି, ଆଉ ଗୋଟେ ପିଲାର କ୍ୟାମ୍ପସ୍ ଅଛି ଏଇନା ନେକ୍ସଟରେ, ଆପଣଙ୍କ ପଢ଼ାପଢ଼ି ଚାଲିଛି ଆଉ ସେତିକି ପାଇଯିବ ଜାଣିଛି। ତାଙ୍କ ପାଇଯିବ, ତୁମେ ଟେନସନ୍ ନିଅନି, ଧନ୍ୟବାଦ। ଚାଲେ ରେ କ୍ୟାମ୍ପସ୍ ପାଇଁ ବେଷ୍ଟ ଅଫ୍ ଲକ୍ ସାଙ୍ଗ। ଆମର ସବୁ ସରିଲାଣି ଇଣ୍ଟରଭ୍ୟୁ, ଆମେ ସୋ ଆମେ ଆସୁ ସକାଳ 9ରୁ ଠିଆ ହେଲୁଣି, ଏଇନା 9:00 ହେଇଗଲାଣି, ତୁ କିଛି ଖାଇନୁ, କ'ଣ କହୁଛୁ କୁହ, ସାଙ୍ଗ ଆଇଲା ଇଏ କ'ଣ କ୍ୱେଶ୍ଚିନ୍ ପଚାରିଲେ ସାଙ୍ଗ, କେମିତି ଏତେ ହାର୍ଡ ପଚାରିଲେ କହିଲେ କିନ୍ତୁ ଅନ୍ଧାର ହେଇଗଲା ଯିବ ନାଇଁ ନା, ଖାଲି ଟପ୍ ଟପ୍ ସବୁ ଠିକ୍ ଠିକ୍ ପାଇବ, ଆମେ ଜାଣିଛୁ ତମେ ଟପର୍ ପିଲା ପାଇଯିବ, ଆଉ ସବୁ ପିଲା ପଳେଇଲେଣି ଅଧା, ଆରେ ଶାନ୍ତି କଲେଜ ଗୋଟେ ବି ଲୋକ ନାହାନ୍ତି। ସୋ ଏଇ ଭିତରେ ଚାଲିଛି ଇଣ୍ଟରଭ୍ୟୁ, ଏଇ ଭିତରେ ଗୋଟେ ପିଲା ଯାଇଛି ଆଉ ଗୋଟେ ପିଲା ଆଉ ସେ ଉଠେ ୱେଟ୍ କରୁଛନ୍ତି ତାଙ୍କର। ସୋ ବହୁତ ବହୁତ କମେଣ୍ଟ ଶୁଣିତେ ମିଳିଥିଲା, କ'ଣ କ'ଣ କମେଣ୍ଟ ମୋର ସାଙ୍ଗ ତମ ଦ୍ୱାରା କମେଣ୍ଟ ଆଉଥିଲା ଯେ ସି କେଉଁଝରୁ କ୍ୟାମ୍ପସ୍ ଆସୁ, କ୍ୟାମ୍ପସ୍ ଆସେନି କିନ୍ତୁ ଆମର, କିନ୍ତୁ ଆମର ଆସେ ଦେଖ। ଏଇ ଦୁଇଟା ପିଲା ହେଲା ମିନେରାଲ ବ୍ରାଞ୍ଚର ପିଲା, ଇସୁସ୍ ହଁ କ୍ୟାମ୍ପସ୍ କେମିତି ହେଲା ସାଙ୍ଗ, ସାଙ୍ଗ ତୁମର କ୍ୟାମ୍ପସ୍ ୱାଜ୍ ୱେଲ୍ ଆଣ୍ଡ ଗୁଡ୍, ଲେଟ୍ ହୋପ୍ ଫର୍ ଦ ବେଷ୍ଟ। ଆରେ ବା ଆଉ କ'ଣ ଦରକାର, ଭାଇ ପିଲା ଗଲେଣି ପଚାରା ବୁଝି କ'ଣ କରୁଛି। ସୋ କ୍ୟାମ୍ପସ୍ ଇଜ୍ ଓଭର, ସବୁ ନିଜ ନିଜ ଘରକୁ, ବହୁତ କମ୍ ହିଁ ପିଲା ଥିଲେ, ସବୁ ପଳେଇଲେଣି ଆକ୍ତରିଆ ଘରକୁ। ଆମେ ଭାବୁଥିଲୁ ଜଲ୍ଦି ଜଲ୍ଦି ସରିଯିବ କିନ୍ତୁ 9:00 ହେଇଗଲା, 4:00 ସରିବା କଥା, ଏଇନା ଥଣ୍ଡାରେ ଥରେ ଥରେ ଘରକୁ ଯେତେ ଅଛି, ଟିକେ କମିଛି ହାଲକା, ତେବେ ଥଣ୍ଡା ଲାଗୁଛି ରେ ଭାଇ, ଟିକେ ଜଙ୍ଗଲ ପାଖକୁ ଆଉ ଟିକେ ଯାଆ ନା ରାସ୍ତାକୁ, ତାପରେ ଜାଣିବୁ ଥଣ୍ଡା କେମିତି, ବାପରେ ଇଏ ବି ଜ୍ୟାକେଟ୍ନି ମରି ଜ୍ୟାକେଟ୍ ନାହିଁ, ଯିବୁ ଏଇନା କେତେ 8 କିଲୋମିଟର 9 କିଲୋମିଟର ଦୂର ନାଇଁ, ବାପରେ ଥଣ୍ଡା।